ଯଦି ଦୁଇ ପଦା ବି ଶୁଣିପାରିବ କାହିଁକିନା ମୁଁ କେଉଁଟା କେଉଁଠି ଶୁଣିଛି ଯେ ଆପଣଙ୍କୁ ଗୀତ ଗାଇବାକୁ ବି ଭଲ ଲାଗେ, ଆପଣ ସିଙ୍ଗର ହେବାକୁ ବି ଚାହୁଁଥିଲେ କେଉଁଠି ନା କେଉଁଠି। ଏଇଟା ତ ଠିକ କଥା। ଧୀରେ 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 ପ୍ରେମ ହେଇଗଲା ପରେ ରଙ୍ଗ ଛିଟାସି ମୋ ଦେହେ ଆଜି ଲାଖେ ଗଲାରେ ଉଫ୍ ତୋ ଚେହେରା ଉଫ୍ ତୋ ଇସାରା ଉଫ୍ ତୋ ନଖରା ମୋତେ ମାରିଦେଲା ରେ। ଥ୍ୟାଙ୍କ ୟୁ। ବହୁତ ହି ସୁନ୍ଦର ଥିଲା ସେ ଗୀତ ବି ସେତେବେଳେ ସମସ୍ତଙ୍କ ମାନେ ସମସ୍ତଙ୍କ ମୁହଁରେ ସେଇ ଗୋଟେ ଉଫ୍ ତୋ ଚେହେରା ଉଫ୍ଟା ବହୁତ ହି ଲୋକଙ୍କୁ ପସନ୍ଦ ଆସିଥିଲା। ମାନେ ମୁଁ ସେତେବେଳେ ବି ସମସ୍ତଙ୍କୁ କହୁଥିଲି କି ଗୋଟେ କଥା କି ମୁଁ ଏମିତି ଗୋଟେ ଗୀତରୁ ଷ୍ଟାର୍ଟ କରିଛି ଉଫ୍, ମାନେ ସେଇଟା ପ୍ରତ୍ୟେକଟି କେଉଁ ବି ମୋମେଣ୍ଟରେ ଲୋକଙ୍କର ବାହାରିବ, ମାନେ ଥକିଗଲେ ବି ଉଫ୍, ମାନେ କାମ କଲେ ବି ଉଫ୍, ମାନେ ଆରମ୍ଭ କରି ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଉଫ୍ ଲୋକଙ୍କ ବାଟରେ ଥାଏ। ତ ମୁଁ ସେ ଉଫ୍ରୁ ହିଁ ଗୀତ ଷ୍ଟାର୍ଟ କରିଛି।